ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତେବେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଦେଶରେ ଖୋଲିବାକୁ ଯାଉଛି ନୂଆ ପ୍ରକାରର ବ୍ୟାଙ୍କ ଏହା ଚବିଶ ଘଣ୍ଟା କାମ କରିବ ସାତ ଦିନ ଖୋଲା ରହିବ তবে আগামী দিন মানুষের সেক্টর সেক্টরকই কেন্দ্র সরকার কিছু পরনার যাচ্ছেন জনধন আকৌ পরে চব্বিশ ঘণ্টা ও সাতদিনিকিয়া ব্যাংকিং সেবা লোকের নিকটে পচাই প্রস্তুত চাল এই লক্ষণক পূরণ করা সকলে গত বজেট্রে সরকার পঁচস্তরটি জেলার পঁচস্তরটি ডিজিটাল ব্যাংকিং ইউনিট খলিবা খোলারাপ ঘোষণা করে তবে ভারতীয় রিজর্ভ ব্যাঙ্ক আর্িআই পক্ষ ডিজিটাল ব্যাংক ইউনিটস খোলারাপ গাইডলাইনটি জারি করা তবে জণাড়ি যে এই সমস্ত গাইডলাইন କମର୍ସିଆଲ୍ ବ୍ୟାଙ୍କିଙ୍ଗ୍ ଗୁଡ଼ିକ କ୍ଷେତ୍ରରେ ଲାଗୁ କରାଯିବ পরবর্তী খবর উদ্ঘাটিত হগন্নাথ মেডিকাল কলেজ তবে পুরী রহত প্রতীক্ষিত শ্রী জগন্নাথ মেডিকা কলেজ ও হসিটাল উদ্ঘাটিত হয়েছি সোমবার মুখ্যমন্ত্রী নবীন মেডিকাল কলেজ কলেজক উদ্ঘাটন করেছেন তবে ভরচুয়াল উপস্থিত রয়ে নতনভাবে নাম লেখাই ছাত্রছাত্রী শুভেচ্ছা জনাইব কথা হয়েছেন স্বাস্থ্যমন্ত্রী মনসুখ মাণবীয়স ওশার আয়ুষ্মান ভারত যোজনা লগু করা তে সূচনাযোগ্য এই মেডিকা কলেজ ମୋଟ ଛଅଶହ ଚଉତିରିଶ କୋଟି ଟଙ୍କା ବ୍ୟୟ ଅଟକଳ ରହିଅଛି ଏହା ସହ କେନ୍ଦ୍ର ସରକାର ମଧ୍ୟ ଏହି ପ୍ରକଳ୍ପ ପାଇଁ ଶହେ ତେର କୋଟି ଟଙ୍କାର ସହାୟତା କରିଛନ୍ତି ତେବେ ମେଡିକାଲ କଲେଜରେ ଚାରିଶହ ପଚାଶଟି ଏମ୍ବି ବି ଏସ୍ ବିଦ୍ୟାର୍ଥୀଙ୍କ ପାଇଁ ସିଟ୍ ରହିଅଛି ପ୍ରଥମ ପର୍ଯ୍ୟାୟରେ ଶହେ ଜଣ ଛାତ୍ରଛାତ୍ରୀ ଏଥିରେ ନାମ ଲେଖାଇଛନ୍ତି ପରବର୍ତ୍ତୀ ଖବର ଚଳିତ ମାସ ଲଗାତାର ଚାରିଦିନ ବ୍ୟାଙ୍କ ବନ୍ଦ ରହିବ ଏପ୍ରିଲ ଚଉଦ ପୂର୍ବରୁ ସାରି ଦିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କାମ ତେବେ ଚଳିତ ମାସରେ ଲଗାତାର ଚାରିଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ୍ ସେବା ବ୍ୟାଙ୍କ୍ ସେବା ବନ୍ଦ ରହିବା କାରଣରୁ ଆପଣଙ୍କ ଉପରେ ଏହା ବିଶେଷ ପ୍ରଭାବ ପକାଇପାରେ ଏ କାରଣରୁ ଏପ୍ରିଲ୍ ଚଉଦ ତାରିଖ ପୂର୍ବରୁ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ସାରିଦିଅନ୍ତୁ ଜାଣିବାକୁ ମିଳିଅଛି ଯେ ଏପ୍ରିଲ୍ ଚଉଦ ତାରିଖରୁ ସତର ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏହି ଛୁଟି ନିଷ୍ପଭି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ହୋଇଅଛି ଏପ୍ରିଲ୍ ଚଉଦ ତାରିଖରେ ଆମ୍ବେଦକର ଜୟନ୍ତୀ ହୋଇଥିବାରୁ ଏହା ଏକ ଜାତୀୟ ଛୁଟି ଏପ୍ରିଲ୍ ପନ୍ଦର ତାରିଖ ହେଉଛି ଗୁଡ୍ ଫ୍ରାଇଡେ ଏପ୍ରିଲ୍ ଷୋହଳ ତାରିଖ ହେଉଛି ମାସର ତୃତୀୟ ଶନିବାର ଯଦିଓ ତୃତୀୟ ଶନିବାର ବ୍ୟାଙ୍କ ବନ୍ଦ ରହେ ନାହିଁ ତେବେ ଏହି ଦିନ ଆସାମର ପ୍ରସିଦ୍ଧ ବିହୁ ପର୍ବ ପଡ଼ୁଥିବାରୁ ଏପ୍ରିଲ ଷୋହଳରେ ବି ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନାଟି ମିଳିଅଛି ଏହା ବ୍ୟତୀତ ଏପ୍ରିଲ ସତର ତାରିଖ ପଡ଼ୁଛି ରବିବାର ରବିବାର ଏମିତିରେ ବି ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ ପରବର୍ତ୍ତୀ ଖବର ରୁଚି ସେୟାରର ନାଁ ବଦଳି ହେବ ପତଞ୍ଜଳି ଫୁଡସ୍ କମ୍ପାନୀ ବୋର୍ଡ ତରଫରୁ ମିଳିଲା ସ୍ୱୀକୃତି ତେବେ ଯୋଗଗୁରୁ ବାବା ରାମଦେବଙ୍କ ମାଲିକାନାରେ ଥିବା ହରିଦ୍ୱାର ସ୍ଥିତ ପତଞ୍ଜଳି ଗ୍ରପ୍ର ଫାର୍ମ ରୁଚି ସେୟାର ତରଫରୁ ଘୋଷଣା କରାଯାଇଅଛି କି ତାହାର ନିର୍ଦ୍ଦେଶକ ମଣ୍ଡଳୀ ମୂଳ କମ୍ପାନୀ ନାଁ ପରିବର୍ତ୍ତନ କରି ପତଞ୍ଜଳି ଫୁଡସ୍ କରିବା ନେଇଥିବା ପ୍ରସ୍ତାବକୁ ସ୍ୱୀକୃତ ଦେଇଛନ୍ତି ଏହି ଫଇସଲା କମ୍ପାନୀର ସାର୍ବଜନିକ ସେୟାର ନିଗମ ବା ଏପିଓର ଏପ୍ରିଲ୍ ଆଠ ତାରିଖରୁ ସୂଚିବଦ୍ଧ ହେବାର ତୁରନ୍ତ ପରେ ଶୁଣାଯାଇଛି ଏପିଓର କମ୍ପାନୀ ପାଖରେ ପାଖାପାଖି ତେୟାଳିଶ ହଜାର ଟଙ୍କା ଆଦାୟ କରିଥିବା ନେଇ ଜଣାପଡ଼ିଅଛି ତେବେ କମ୍ପାନୀ ତରଫରୁ ସେୟାର ବଜାରରୁ ସ୍ପଷ୍ଟୀକରଣ ଦିଆଯାଇଅଛି କି ରୁଚି ସେୟାର ନିର୍ଦ୍ଦେଶକ ମଣ୍ଡଳୀ କମ୍ପାନୀ ନାଁରେ ବଦଳାଇ ପତଞ୍ଜଳି ଫୋର୍ସ ଲିମିଟେଡ୍ ଅଥବା ମହାରାଷ୍ଟ୍ର ମୁମ୍ବାଇସ୍ଥିତ କମ୍ପାନୀମାନଙ୍କ ପଞ୍ଜିକରଣଙ୍କ ଦ୍ୱାରା ଉପଲବ୍ଧ କରାଯାଇଥିବା ଅନ୍ୟ କୌଣସି ନାଁ ରଖିପାରନ୍ତି ପରବର୍ତ୍ତୀ ଖବର କୋଭିଡ ନୂଆ ଭାରିଏଣ୍ଟ ଏକ୍ସି ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଏନ୍ଟିଜିଆଇର ମୁଖ୍ୟ ସଚିବ ତେବେ କୋଭିଡର ନୂଆ ଏକ୍ସି ଭାରିଏଣ୍ଟକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଏନ୍ଟିଜିଆଇର ମୁଖ୍ୟ ଏନକ ଆରୋରା ସେ କହିଛନ୍ତି ଅମିକ୍ରନ୍ ଏକ୍ସି ପରି ଅନେକ ନୂଆ ଭାରିଏଣ୍ଟ ସୃଷ୍ଟି କରିବ ଏସବୁ ଭାରିଏଣ୍ଟ ମାରାତ୍ମକ ନୁହନ୍ତି କୌଣସି ଗମ୍ଭୀର ରୋଗ ସୃଷ୍ଟି କରିବ ନାହିଁ ଏହି ଭାରିଏଣ୍ଟ ଦ୍ରତ ସଂକ୍ରମକ କରିପାରିବ ନାହିଁ ବୋଲି କହିଛନ୍ତି ଅନେକ ଆରୋରା ଅମିକ୍ରନ୍ର ଏହି ସବ୍ ଭାରିଏଣ୍ଟ ଭାରତରେ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ର ଗୁଜରାଟରୁ ଏହି ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି ଦେଶରେ ଏବେ କରୋନାର ଦୈନିକ ସଂକ୍ରମଣ ହାର ହ୍ରାସ ପାଇଅଛି હજાર તોડે રહી છે સંક્રમણ ପରବର୍ତ୍ତୀ ଖବର ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ୍ ତେବେ ପାକିସ୍ତାନ ପାଇଲା ନୂଆ ପ୍ରଧାନମନ୍ତ୍ରୀ ପାୱାର ଗେମ୍ରେ ଇମ୍ରାନ୍ ଆଉଟ୍ ପରେ ବିରୋଧୀ ଦଳର ଶାହାବାଜ ସରିଫ୍ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି ସେ ଦେଶର ତେଇଶତମ ପ୍ରଧାନମନ୍ତ୍ରୀ ହୋଇଛନ୍ତି ପାକିସ୍ତାନର ନ୍ୟାସନାଲ୍ ଆସେମ୍ବଲିରେ ନିର୍ବାଚିତ ହୋଇଛନ୍ତି ଶାହାବାଜ ତାଙ୍କ ବିପକ୍ଷରେ ଇମ୍ରାନ୍ଙ୍କ ଦଳ ପିଟିଆଇ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଲଢୁଥିଲେ ତେବେ ଶାହା ମହମ୍ମୁଦ କୁରେଶି ଯାହାଙ୍କୁ ହରାଇ ଶାହାବାଜ ବାଜି ମାରି ନେଇଛନ୍ତି ତେବେ ସୂଚନା ମୁତାବକ ସଂସଦରେ ଭୋଟିଂ ସାଲିଥିବା ବେଳେ ନିର୍ବାଚନ ବର୍ଜନ କରିଥିଲେ ପିଟିଆଇର ସାଂସଦ ସେପ୍ଟେମ୍ବର ଉଣେଇଶହ ଏକାବନରେ ଲାହୋରରେ ଶାହାବାଜଙ୍କ ଜନ୍ମ ହୋଇଥିଲା ସେ ବଡ଼ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କ ସହ ରାଜନୀତିରେ ପାଦ ଥାପିଥିଲେ ଶାହାବାଜ ଉଣେଇଶହ ଅଠାଅଶୀରେ ପଞ୍ଜାବ ବିଧାନସଭାକୁ ନିର୍ବାଚିତ କରିଥିଲେ ଦୁଇହଜାର ଆଠରେ ଦ୍ୱିତୀୟ ଦୁଇହଜାର ତେରରେ ତୃତୀୟ ଥର ପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶାହାବାଜ পরবর্তী খবর ছদিনপাঁ বাধাপ্রা্ত হব ট্রেন সেবা টিকেট করা পূর্বর আজ হি চেক করে নিবে আস্ত কিছু দিন মধ্যে ভারতীয় রেলবাই কিছু ট্রেন চলাচল সেবা বাধাপ্রাত হব তে আজ আপনার দূরযাত্রা কৌশি যোজনা করুচ কি কুয়াডে যা চাই তাহলে আপনার খারাপ খবর ছদিনপাঁ বিভিন্ন ট্রেন্র গতিপথ পরন হয়েবেলায় কিছু ট্রেন কু বা বিভিন্ন প্রকার মেটে কামপ ট্রেন চলাচল সময় পরিবর্তন আশা ତେଣୁ କୌଣସି ଯାତ୍ରା କରିବା ପୂର୍ବରୁ ଆଗୁଆ ଯୋଜନା ପ୍ରସ୍ତୁତ କରି ନିଅନ୍ତୁ ରୁଟ୍ ପରିବର୍ତ୍ତନ କରାଯାଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ରହିଛି ହାଓଡ଼ା ଭୋପାଳ ସିଙ୍ଗେରୋଇଲି ନିଜାମୁଦ୍ଦିନ ଅହମ୍ମଦାବାଦ କୋଲକାତା ଟ୍ରେନ୍ ରହିଅଛି ସେହିପରି ଭୋପାଳ ସିଙ୍ଗେରୋଇଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ନମ୍ବର ଦୁଇ ଦୁଇ ଏକଶହ ପାଞ୍ଚ ଏପ୍ରିଲ ତେରରୁ ଷୋହଳ ତାରିଖ ମଧ୍ୟରେ ବନ୍ଦ ରହିବ ପରବର୍ତ୍ତୀ ଖବର ମହିଳା ଜୁନିୟର ବିଶ୍ୱକପ୍ ହକି ନେଦରଲ୍ୟାଣ୍ଡଠାରୁ ସେମିଫାଇନାଲ୍ରେ ହାରିଲା ଭାରତ ତେବେ ମହିଳା ଜୁନିୟର ବିଶ୍ୱକପ୍ ହକିରେ ଭାରତର ଅଭିଯାନ ସେମିଫାଇନାଲ୍ରେ ଶେଷ ହୋଇଅଛି ଭାରତ ଜିରୋରୁ ତିନି ଗୋଲ୍ରେ ନେଦରଲ୍ୟାଣ୍ଡଠାରୁ ପରାଜିତ ହୋଇଅଛି ବିଜୟୀ ଦଳ ପକ୍ଷରୁ ଟେସା ବିଟସ୍ମା ଲୁନା ଫୋକୋକେ ଓ ଜିପୋ ଡିକେ ଗୋଲ୍ ସ୍କୋର୍ କରିଥିଲେ ତେବେ ଭାରତରୁ ଆରମ୍ଭରୁ ଅକ୍ରାତ୍ମକ ପ୍ରଦର୍ଶନ କରିଥିଲେ ମଧ୍ୟ ଏହାକୁ ବଜାୟ ରଖିବାରେ ସଫଳ ହୋଇପାରିନଥିଲା ମୁମତାଜ ଖାଁ ଓ ସଲିମା ଟେଟ୍ ଗୋଟିଏ ଗୋଲ୍ ସୁଯୋଗ ହାତଛଡ଼ା କରିଥିଲେ ଏହାପରେ ନେଦରଲ୍ୟାଣ୍ଡ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବା ସହ ଭାରତକୁ କୌଣସି ସୁଯୋଗ ଦେଇନଥିଲେ ଏଥିସହ ଦଳ ଚତୁର୍ଥ ଥର ପାଇଁ ଫାଇନାଲ୍ରେ ପ୍ରବେଶ କରିଅଛି ବିଶ୍ୱକପ୍ରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ ବ୍ରୋଞ୍ଜ ପଦକରେ ରହିଅଛି ଏଥର ସଫଳତା ହାସଲ କରିପାରୁଛି କି ନାହିଁ ସେଥିପ୍ରତି ନଜର ରହିବ ତେବେ ଭାରତୀୟ ଖେଳାଳି ତିନୋଟି ପର୍ଣ୍ଣିଟାଲ୍ ସ୍କର୍ଣ୍ଣରର ସୁଯୋଗ ହାତଛଡ଼ା କରିଥିଲେ পরবর্তী খবর দৈনিক নবেশ কর্তু টঙ্কা মোদী সরকার দেবে ছ হাজার টাকার পেনশন তবে অসংগঠিত ক্ষেত্রে কাম কর্মচারী মানুষ কেন্দ্র সরকার এক নতুন যোজনা লগু করা যোজনার অসংগঠিত শ্রমিক পেনশন মিল প্রধানমন্ত্রী শ্রমযোগী মানধন যোজনার রাস্তা কড়ে লগা যাই ব্যক্তি রিক্সা চালক এবং নির্মাণ শ্রমিক মানে এই যোজনার লাভ উঠাই এই যোজনের দৈনিক দুই টাকার কম নিবেশ করে বার্ষিক ছতিশ ଟଙ୍କାର ପେନ୍ସନ୍ ମିଳିବ ଏହି ଯୋଜନାର ମାସକୁ ପଞ୍ଚାବନ ଟଙ୍କାର ନିବେଶ କରିବାକୁ ପଡ଼ିଥାଏ ଅର୍ଥାତ୍ ଦିନକୁ ଦୁଇ ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ ଛତିଶ ହଜାର ଟଙ୍କାର ପେନ୍ସନ୍ ଉଠାଇ ପାରିବେ ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା ଅଠର ଓ ସର୍ବାଧିକ ବୟସ ସୀମା ଚାଳିଶ ରହିଅଛି ତେବେ ଚାଳିଶ ବର୍ଷ ବୟସରେ ଯଦି ଆପଣ ଏହି ସେବା ପାଇଁ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କୁ ମାସିକ ଦୁଇଶହ ଟଙ୍କା ଜମା କରିବାକୁ ପଡ଼ିବ ଏହି ଯୋଜନାର ଫାଇଦା ଉଠାଇବା ପାଇଁ କମନ ସର୍ଭିସ୍ ସେଣ୍ଟର ପଞ୍ଜୀକରଣ କରିବାକୁ ପଡ଼ିବ ସିଏସ୍ସି ସେଣ୍ଟର ପୋର୍ଟାଲ୍ରେ ଅନଲାଇନ୍ ପଞ୍ଜିକରଣ ପାଇଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକତା ରହିଅଛି ଏହି ବ୍ୟବସ୍ଥାରେ ଆକାଉଣ୍ଟ ଯୋଡ଼ିବା ପରେ ମାସକୁ ମାସ ଅଟୋମେଟିକ୍ ପଇସା କଟିଯିବ ପରବର୍ତ୍ତୀ ଖବର ମହାମାରୀ ବିରୁଦ୍ଧରେ ଆଣ୍ଟିବଡି କ୍ଷମତା ବଢ଼ାଏ କୋଭ୍ୟାକ୍ସିନର ବୁଷ୍ଟର ଡୋଜ୍ ତେବେ କୋଭିଡ୍ ଭାଇରସ୍ର ରୂପାନ୍ତରଣ ପରେ ଗୋଟିଏ ପଟେ ଗୋଟିଏ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେଉଅଛି ତେବେ ଏହି ନୂଆ ଭାରିଏଣ୍ଟ ବିରୋଧରେ କୋଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍ କେତେ ଲାଭଦାୟକ ଏହାକୁ ନେଇ ହୋଇଥିଲା ଗବେଷଣା ଜାଣନ୍ତୁ କ'ଣ ଆସିଲା ରିପୋର୍ଟ ତେବେ ବିଶ୍ୱରେ କମିନି କରୋନାର କପ ମହାମାରୀ ସ୍ଥିତି ଅପେକ୍ଷାକୃତ ସ୍ୱାଭାବିକ ହୋଇଥିବା ବେଳେ ପୁଣି କୋଭିଡର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଯାଇଛି ତେବେ କୋଭିଡର ନୂଆ ଭାରିଏଣ୍ଟ ବିପକ୍ଷରେ କୋଭାକ୍ସିନ୍ ବୁଷ୍ଟର ଡୋଜ୍ ପ୍ରଭାବଶାଳୀ ପ୍ରମାଣିତ ହୋଇଅଛି ଟିକାର ବୁଷ୍ଟର ଡୋଜ୍ ଶରୀରରେ ଆଣ୍ଟିବଡ଼ି କ୍ଷମତା ବୃଦ୍ଧି କରୁଛି ବୋଲି ଜଣାପଡ଼ିଅଛି ତେବେ ଏ ନେଇ ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଗବେଷଣା କରିବା ପରେ ସୂଚନା ଦେଇଛନ୍ତି ଅଧ୍ୟୟନରେ ଏକାବନ ଜଣ ଅଂଶଗ୍ରହଣକାରୀଙ୍କୁ ସାମିଲ କରାଯାଇଥିଲା ତେବେ ସେମାନେ ଦୁଇ ଡୋଜ୍ କୋଭାକ୍ସିନ୍ ଟିକା ନେଇସାରିବା ପରେ ତୃତୀୟ ଡୋଜ୍ ଟିକା ନେଇଥିଲେ ବୁଷ୍ଟର ଡୋଜ୍ ନେଇସାରିଥିବା ବ୍ୟକ୍ତିଙ୍କ ଉପରେ ଅମିକ୍ରନ୍ର ସଂକ୍ରମଣ କ୍ଷମତା ଉପରେ ଗବେଷଣା କରାଯାଇଥିଲା ଏହି ଗବେଷଣାରିପ ପୋର୍ଟ ଚବିଶ ମାର୍ଚ୍ଚ ଟ୍ରାଭେଲ୍ ମେଡ଼ିସିନ୍ ପ୍ରତିକାରରେ ପ୍ରକାଶିତ ହୋଇଅଛି ଅମିକ୍ରୋନ୍ ଭାରିଏଣ୍ଟ କ୍ଷେତ୍ରରେ ଏହା ପ୍ରଭାବଶୀଳ ପ୍ରମାଣିତ ହୋଇଅଛି পৰৱৰ্তী খবৰ মহি স্কুল যাব মগু নাহা মনে পকাই পাই গাওঁ গাঁও চালিছে নাচ গীত তে দুবৰ্শ হ'লে স্কুল বন্দি মধ্য মাটি মাড়িব চাহু নহয় পিলা মানে এতিপে গাওঁ গাঁও বুলুচি শিক্ষাৰ্থ পিলা মানুহ স্কুল যাব উৎসাহিত কৰিব আকৰ্িত কৰিব প্ৰয়াস কৰাি তাৰ ঘৰ স্কুল আগতে নাচগীত কৰি পিলা স্কুল যাব মনাও বিদ্যালয় খুলিগলি চাল বিদ্যালয় যোৱা মনদে পাঠ পঢ়িবা বিদ্যালয় দেখ হছুচি ବଲେ ହୁଟି ଏମିତି ଗୀତ ଗାଇ ଏ ସ୍କୁଲରୁ ସେ ସ୍କୁଲକୁ ବୁଲିଛି ଗାଡ଼ି କରୋନା କଟକଣା ହଟିଯିବା ପରେ ଆଦିବାସୀ ବହୁଳ ନୀଳଗିରି ଅଞ୍ଚଳରେ ପିଲାମାନେ ସ୍କୁଲ ଯାଉନଥିବାରୁ ଏମିତି ସଚେତନ ରଥ ଗାଁ ଗାଁ ବୁଲାଉଛନ୍ତି କରୋନା ଭୟ କମିଥିଲେ ମଧ୍ୟ ଶତ ପ୍ରତିଶତ ପିଲା ସ୍କୁଲ ଆସୁନାହାନ୍ତି ଦୀର୍ଘ ଦୁଇ ବର୍ଷ ହେବ ସ୍କୁଲ ନ ଯିବା ଯୋଗୁଁ ପିଲାମାନଙ୍କ ମନରେ ଆଗ୍ରହ କମିଯିବାରେ ଲାଗିଅଛି ଏବେ ସବୁ ପିଲାଙ୍କୁ ସ୍କୁଲ ଆଣିବାକୁ ଅଣ୍ଟା ଲାଗି ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ଗାଁରେ ନାଚ ଗୀତ କରି ପିଲାମାନଙ୍କୁ ସ୍କୁଲ ଆଣିବାକୁ ପ୍ରୟାସ କରୁଛନ୍ତି ପରବର୍ତ୍ତୀ ଖବର ଝିଅଙ୍କ ତୁଳନାରେ ପୁଅମାନେ ଫେଲ୍ ହେବାର ସମ୍ଭାବନା ଅଧିକ ତେବେ ଝିଅଙ୍କ ତୁଳନାରେ ପୁଅମାନେ ପ୍ରାଥମିକ ଶ୍ରେଣୀରେ ପୁନଃ ପଡ଼ିବାର ସମ୍ଭାବନା ଅଧିକ ରହିଅଛି ତେବେ ଏନେଇ ମିଳିତ ଜାତିସଂଘ ଶିକ୍ଷା ଓ ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନର ନୂଆ ଗ୍ଲୋବାଲ୍ ଏଜୁକେସନ୍ ରିପୋର୍ଟରେ ଦାବି କରାଯାଇଅଛି ତେବେ ରିପୋର୍ଟରେ କୁହାଯାଇଅଛି ଯେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ପଢ଼ୁଥିବା ପ୍ରାୟ ତେର କୋଟି କୋଡ଼ିଏ ଲକ୍ଷ ପୁଅ ସ୍କୁଲ୍ ଯାଉନାହାନ୍ତି ଏହା ସହ ରିପୋର୍ଟରେ କୁହାଯାଉଅଛି ଯେ ଝିଅଙ୍କ ତୁଳନାରେ ପୁଅମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବାର ବିପଦ ପଦ ଅଧିକ ରହିଅଛି ଶହେ ତିରିଶଟି ଦେଶରେ ବାଳିକାମାନଙ୍କ ତୁଳନାରେ ପୁଅମାନେ ପ୍ରାଥମିକ ଶ୍ରେଣୀରେ ପୁନଃ ପଡ଼ିବାର ସମ୍ଭାବନା ଅଧିକ ରହିଅଛି ଏହି ସଂଖ୍ୟାଗୁଡ଼ିକ ବିଦ୍ୟାଳୟରେ ସେମାନଙ୍କର ଖରାପ ଅଗ୍ରଗତି ହାରକୁ ସୂଚାଇଥାଏ ରିପୋର୍ଟରେ କୁହାଯାଉଅଛି ଯେ ସତାବନଟି ଦେଶ ତଥ୍ୟ ଅନୁସାରେ ପଢ଼ୁଥିବା କ୍ଷମତା ଦୃଷ୍ଟିରୁ ଦଶ ବର୍ଷ ବୟସରେ ପୁଅମାନେ ଝିଅମାନଙ୍କ ତୁଳନାରେ ବହୁତ ପଛରେ ରହିଛନ୍ତି ତେବେ କିଶୋର ବାଳକମାନେ ମାଧ୍ୟମିକ ସ୍ତରରେ ଝିଅମାନଙ୍କଠାରୁ ପଛରେ ଅଛନ୍ତି পরবর্তী খবর আইসিএসসি দ্বাদশর পরীক্ষা সূচী জান তবে ভারতীয় বিদ্যালয় সার্টিফিকেট পরীক্ষা পরিষদ আইসিএসসি সেকেন্ড সেমেষ্টার পরীক্ষা দুই হাজার বাইশ সময় সারণী প্রকাশ পাইছি বিভিন্ন প্রতিযোগিতামূলক পরীক্ষণের তারিখক ধ্যানরে রাখি সময় সারণীকে প্রস্তুত করাছি ক্যারিয়র পোর্টাল সরকুলার বিভাগের আইসিএসআই সারণী উপলব্ধ রয়েছে বিজ্ঞপ্তি অনুযায়ী আইসিএসই পরীক্ষা এপ্রিল পঁচিশ রু আজার বাইশ মাস ମେ କୋଡ଼ିଏ ତାରିଖ ପର୍ଯ୍ୟନ୍ତ ଚାଲିବ ଆଇସିଏସ୍ସି ପରୀକ୍ଷା ଏପ୍ରିଲ ପଚିଶରୁ ଜୁନ୍ ଛଅ ଦୁଇହଜାର ବାଇଶ ପର୍ଯ୍ୟନ୍ତ ହେବ ଆଇସିଏସ୍ସି ପରୀକ୍ଷା ସକାଳ ଏଗାରଟାରୁ ଅନୁଷ୍ଠିତ ହେଉଥିବା ବେଳେ ଅପରାହ୍ନ ସିଫ୍ଟରେ ଅପରାହ୍ନ ଦୁଇଟାରୁ ଆଇସିଏସ୍ସି ପରୀକ୍ଷା କରାଯିବ ସେପଟେ ପରୀକ୍ଷା ସମୁଦାୟ ଅବଧି ଏକ ପଏଣ୍ଟ ପାଞ୍ଚ ଘଣ୍ଟା ଏବଂ ପ୍ରଶ୍ନପତ୍ର ପଢ଼ିବା ପାଇଁ ପ୍ରାର୍ଥୀମାନଙ୍କୁ ଅତିରିକ୍ତ ଦଶ ମିନିଟ୍ ଦିଆଯିବ ଦ୍ୱାଦଶ ଶ୍ରେଣୀ ପାଇଁ ଆଇସିଏସ୍ସି ପରୀକ୍ଷା ଏପ୍ରିଲ ପଚିଶରେ ଇଂରାଜୀ ସାହିତ୍ୟ ସହିତ ଆରମ୍ଭ ହେବାର ଯୋଜନାଟି ରହିଅଛି ପରବର୍ତ୍ତୀ ଖବର ରୁଷ ତେଲ ଗ୍ୟାସ୍ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଲେ ମାସେ ଭିତରେ ବନ୍ଦ ହୋଇଯିବ ଯୁଦ୍ଧ ତେବେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଛି ଘମାଘାଟ ଲଢ଼େଇ ତେବେ ରୁଷ ପେଟ୍ରୋଲ ଗ୍ୟାସ୍ ଉପରେ ଲାଗିଥିବା କଡ଼ା ପ୍ରତିବନ୍ଧକ ଭ୍ଲାଦିମିର୍ ପୁଟିନ୍ଙ୍କ ଯୁଦ୍ଧ ରୋକିବାକୁ ବାଧ୍ୟ କରିବ ତେବେ ମାସକ ମଧ୍ୟରେ ଯୁଦ୍ଧ ଥମିବ ବୋଲି କହିଛନ୍ତି ପୁଟିନ୍ଙ୍କ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ପରାମର୍ଶଦାତା ପୁଟିନ୍ଙ୍କ ପୂର୍ବତନ ଆର୍ଥିକ ପରାମର୍ଶଦାତା ଆଣ୍ଡ୍ରି ଇଲାରିଓନୋଭ କହିଛନ୍ତି ଯେ ରୁଷିଆରୁ ବିଦେଶକୁ ରପ୍ତାନୀ ହେଉଥିବା ପେଟ୍ରୋଲ ଓ ଗ୍ୟାସ୍ ଉପରେ କଡ଼ା କଟକଣା ଲାଗୁ ହେବା ଦରକାର ଏପରି ହେଲେ ମାସ ଭିତରେ ଯୁଦ୍ଧ ବନ୍ଦ ହୋଇଯିବ ଏହିପରି କେବଳ ପଶ୍ଚିମ ଦେଶମାନେ କରିପାରିବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ପଶ୍ଚିମ ଦେଶମାନେ କେବଳ ବ୍ୟାନ୍ କରିବେ ବୋଲି ଧମକ ଦେଉଛନ୍ତି ଯାହା ସେତେଟା ଫଳପ୍ରଦ ହେଉନାହିଁ ଏହାକୁ ପୁଟିନ୍ ଗୁରୁତର ସହକାରେ ନେଉନାହାନ୍ତି ତେବେ ସୂଚନାଯୋଗ୍ୟ ଯେ ଅନେକ ୟୁରୋପୀୟ ଦେଶ ଆଜି ନିଜ ଚାହିଦାରେ ଚାଳିଶ ପ୍ରତିଶତ ପେଟ୍ରୋଲ୍ ଓ ଗ୍ୟାସ୍ଠାରୁ ରୁଷ କିଣୁନାହାନ୍ତି ତେବେ କଟକଣା ସତ୍ତ୍ୱେ କିଛି ଦେଶ ଆମଦାନୀ କରିବାର ପଛଘୁଞ୍ଚା ଦେଉନାହାନ୍ତି ଏହା ସହ ସେମାନେ ପରୋକ୍ଷରେ ରୁଷ ଓ ପୁଟିନ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଅଛି ପରବର୍ତ୍ତୀ ଖବର ଆଦିବାସୀ ଗ୍ରାମବାସୀଙ୍କ ଅଭିନ୍ନ ଉଦ୍ୟମ ଝରଣା ପାଣିକୁ ସଂଗ୍ରହ କରି ପାଇପ୍ ସର୍ଗେ ଘର ପାଖରୁ ଆଣୁଛନ୍ତି ଲୋକେ ତେବେ ବିଶ୍ୱ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବସୁଧା ଯୋଜନା ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଅଛି ହେଲେ ଅନେକ ସମୟରେ ବିଜୁଳି ବ୍ୟାଘାତ କାରଣ ହେଉ କି ମଟର ଖରାପ ହେବା ଯୋଗୁଁ ଜଳ ଯୋଗାଣରେ ସମସ୍ୟା ଉପୁଜିଅଛି ଅନେକ ସ୍ଥାନରେ ପ୍ରକଳ୍ପ ଥାଇ ବି ପାଣି ମିଳୁନଥିବା ଅଭିଯୋଗ ଆସୁଅଛି କିନ୍ତୁ ମାଲକାନଗିରି ଜିଲ୍ଲା ଉପାନ୍ତ ବ୍ଲକରେ ଏକ ଆଦିବାସୀ ବହୁଡ଼ ଗାଁରେ ବିନା ବିଜୁଳି ବିନା ମଟରରେ ଗ୍ରାମବାସୀ ଚବିଶ ଘଣ୍ଟା ପାଉଛନ୍ତି ବିଶୁଦ୍ଧ ପାନୀୟ ଜଳ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କଦଳମାଳି ଗାଁରେ ଆଦିବାସୀ ବହୁଳ ଏହି ଗାଁରୁ ଆସିଛି ଭଲ ଖବର ତେବେ ବିନା ବିଜୁଳି ଓ ବିନା ମୋଟର ଚାଳିତ ଜଳ ଯୋଗାଣ ପ୍ରକଳ୍ପରୁ ପାଣି ପାଉଛନ୍ତି ଲୋକେ ଗାଁ ନିକଟସ୍ଥ ପାହାଡ଼ ତଳେ ଏକ ପାଣି କୁଣ୍ଡ ହୋଇଅଛି ସେଥିରେ ଝରଣା ପାଣିକୁ ସଂରକ୍ଷିତ କରି ପାଇପ୍ ଯୋଗେ ଅନ୍ୟ ଏକ କୁଣ୍ଡକୁ ଛଡ଼ାଯାଉଅଛି ପରେ କୋଇଲା ଓ ବାଲି ପକାଇ ଝରଣା ପାଣିକୁ ବିଶୋଧନ କରି ଟ୍ୟାପ୍ ସାହାଯ୍ୟରେ ଗ୍ରାମବାସୀଙ୍କୁ ଚବିଶ ଘଣ୍ଟା ଯୋଗାଇ ଦିଆଯାଉଅଛି କଦମାଡ଼ି ଗାଁରେ ତିନିରୁ ଚାରୋଟି ନଳକୂପ ରହିଅଛି ସେଥିରୁ ବାହାରୁଥିବା ଆଇରନ୍ ମିଶ୍ରିତ ପାଣି ଲୋକେ ରୋଗାକ୍ରାନ୍ତ ହେଉଥିଲେ ଆର୍ ଭିଲିନ କ୍ରିଷ୍ଣନ ମାଲକାନଗିରି ଜିଲ୍ଲାପାଳରେ ଥିବା ସେମାନଙ୍କୁ ଗାଁକୁ ବୁଲି ଆସିଥିଲେ ଏବଂ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନେଇ ଅଭିନବ ଉପାୟ ମଧ୍ୟ ଆଣିଥିଲେ ପାହାଡ଼ରୁ ଝରି ଆସୁଥିବା ପାଣିକୁ ସଂଗ୍ରହ କରି କିପରି ପାନୀୟ ଉପଯୋଗୀ କରିହେବ ସେନେଇ ଗ୍ରାମବାସୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ପରବର୍ତ୍ତୀ ଖବର ଶ୍ରୀମନ୍ଦିରରେ ପୁଣି ପଡ଼ିଲା ରକ୍ତସିଟା ମହାପ୍ରଭୁଙ୍କ ହେବ ବଡ଼ ମହାସ୍ନାନ ତେବେ ଆଜି ପୁଣି ବଡ଼ ଦେଉଳରେ ଅଘଟଣ ଶ୍ରୀମନ୍ଦିରରେ ପଡ଼ିଲା ରକ୍ତସିଟା ଯାହାକୁ ନେଇ ଆଜି ପୁଣି ଶ୍ରୀଜୀଉଙ୍କ ମାନଙ୍କ ବଡ଼ ମହାସ୍ନାନ କରାଯିବ ସୂଚନା ଅନୁସାରେ ଆଜି ଶ୍ରୀମନ୍ଦିର ଭିତରକାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ କୁଦୁଡ଼ିଦ୍ୱାର ନିକଟରେ ରକ୍ତସିଟା ପଡ଼ିଥିବା ସେବାୟତଙ୍କ ନଜରକୁ ଆସିଥିଲା ଏହାପରେ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ବଡ଼ସ୍ନାନ କରାଯିବା ବିଧି ରହିଥିବାରୁ ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କରାଯାଉଛି ସ୍ଥାନକୁ ଅବଗତ କରାଯିବା ପରେ ମହାପ୍ରଭୁଙ୍କ ମହାସ୍ନାନର ଆୟୋଜନ କରାଯାଇଅଛି ପରବର୍ତ୍ତୀ ଖବର ଆରମ୍ଭ ହୋଇଗଲା ପରୀକ୍ଷା ଋତୁ ଜାଣନ୍ତୁ କେବେ ଏବଂ କେଉଁ ରାଜ୍ୟରେ ହେବ ତେବେ ଆରମ୍ଭ ହୋଇଯାଇଛି ପରୀକ୍ଷାର ଋତୁ କରୋନା ପାଇଁ ଗତ ଦୁଇ ବର୍ଷ ଧରି ପରୀକ୍ଷା ବାଧାପ୍ରାପ୍ତ ହୋଇଥିଲା କିନ୍ତୁ ଏବେ କରୋନା ହଟିଯାଇଥିବାରୁ କ୍ଲାସରୁମ୍ ପରୀକ୍ଷା ନେଇ ବିଭିନ୍ନ ରାଜ୍ୟରେ ପରୀକ୍ଷା ତାରିଖ ଘୋଷଣା ସହ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି ଓଡ଼ିଶାରେ ବିଏସ୍ସି ସିଏଚ୍ସି ପକ୍ଷରୁ ତାରିଖ ଘୋଷଣା ସରିଅଛି ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ ଗୋଆର ମଧ୍ୟ ଯୁକ୍ତ ଦୁଇ ଓ ଦଶମ ପରୀକ୍ଷା ଅପ୍ରିଲରେ ହିଁ କରାଯିବ ଉତ୍ତରପ୍ରଦେଶ ଗୁଜୁରାଟ ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ରେ ପରୀକ୍ଷା ଆରମ୍ଭ ହୋଇସାରିଅଛି ତେବେ କୋଭିଡ କଟକଣା ଭିତରେ ପରୀକ୍ଷା କରାଯାଉଅଛି ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବା ସହ ସାମାଜିକତା ଦୂର କରିବା ପରୀକ୍ଷା କରିଦେଉଛନ୍ତି ତେବେ ତାମିଲନାଡୁ ମେ ମାସରେ ପରୀକ୍ଷା ହେବ ସେଠାରେ ଦଶମ ଦ୍ୱାଦଶ ପରୀକ୍ଷା ମେ ପାଞ୍ଚରୁ ଆରମ୍ଭ ହେବାକୁ ଯାଉଅଛି পরবর্তী খবর নিট ইউজি দুই পরীক্ষা আরম্ভ হেলা প্রক্রিয়া তবে নিট ইউজি দুই হাজার বাইশ প্রস্তুতি আরম্ভ হয়েছি। ন্যাশনাল টেষ্টিং এজেন্সি পক্ষে এনে আবেদন পত্র আহ্বান করাছি আগামী দুই হাজার বাইশ মে ছ্যন্ত নিট দুই হাজার বাইশ নিয়ে পঞ্জিকরণ জারি হব ইউজি মেডিকাল পরীক্ষা দেওয়া আশায়ী ছাত্রছাত্রী মানে এনিটির অফিসিয়াল ওয়েবসাইট রে আবেদনটি করেিবিএস বিডিএস বিএমএস বিএমএমএস বিয়ু এমএমএস বিএচএস এমএসাম ନିମନ୍ତେ ଏହି ପରୀକ୍ଷା ଦେବାକୁ ପଡ଼ିବ ଚଳିତ ବର୍ଷ ଜୁଲାଇ ସତରରେ ଏହି ପରୀକ୍ଷା ଅନୁଷ୍ଠିତ କରାଯିବ ଇଂରାଜୀ ହିନ୍ଦୀ ଅସାମାଜିକ ବେଙ୍ଗଲୀ ଗୁଜରାଟ କନ୍ନଡ ମାଲାୟାଳମ୍ ମରାଠୀ ଓଡ଼ିଆ ପଞ୍ଜାବୀ ତାମିଲ ତେଲୁଗୁ ଉର୍ଦ୍ଦୁ ଭଳି ତେରଟି ଭାଷାରେ ନିଟ୍ ପରୀକ୍ଷା କରାଯିବ ନିଟ୍ ୟୁଜି ଦୁଇହଜାର ବାଇଶ ପାଇଁ ଆବେଦନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ନିମନ୍ତେ ଚାରୋଟି ସହର ଚୟନ କରିବେ ଛାତ୍ରଛାତ୍ରୀମାନେ ନିଜ ସହର କିମ୍ବା ପଡ଼ୋଶୀ ସହରରେ ପରୀକ୍ଷା ଦେବା ପାଇଁ ଚୟନ କରିବା ଉଚିତ ନଚେତ୍ ଯାତାୟତରେ ସମସ୍ତ ଚର୍ଚ୍ଚା ହେଲେ ଏଥିପାଇଁ ଏନ୍ଟିଏ ଦାୟୀ ରହିବ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଅଛି ପରବର୍ତ୍ତୀ ଖବର ଅମଳ ବେଳକୁ କମିଲା କଞ୍ଚା ଲଙ୍କାର ଭାଉ ଚାଷୀଙ୍କ ମୁଣ୍ଡରେ ସଡ଼କ ତେବେ ବର୍ଷକରେ ରୋଜଗାର ଆଶାରେ ଡହ ଡହ ଖରାରେ ମାଟି ସହ ମାଟି ହୋଇ ଚାଷ କରିଥାଏ ଚାଷୀ ତେବେ ଧାର କରଜ ତା'ସଙ୍ଗକୁ ବର୍ଦ୍ଧିତ ମଜୁରୀ ଦରରେ କଷଣ ସହ ଚାଷୀ ଚାଷ କରେ ହେଲେ ଅମଳ ବେଳକୁ କିନ୍ତୁ ଯଦି ଦର ଠିକ୍ ନ ରୁହେ ତେବେ ଚାଷୀ ହନ୍ତସ ହେବା ସାହିଅଛି ବାଲେଶ୍ୱର ଜିଲ୍ଲା ରେମଣା ଅଞ୍ଚଳରେ ଲଙ୍କା ଚାଷୀଙ୍କ ସହ ଏପରି କିଛି ଘଟିଅଛି ମୁଣ୍ଡର ଝାଡ଼ ତୁଣ୍ଡର ମାରି ସବୁଜ କ୍ଷେତ୍ରରେ ଚଷା ପୁଅ ଭଲ ଫସଲ ଅମଳ କଲା ଏବେ କିନ୍ତୁ ବଜାର ଦର କମ୍ ଥିବାରୁ କ'ଣ କରିବ କିଛି ବୁଦ୍ଧି ବାଟ ଦିଶୁନାହିଁ ବାହାର ରାଜ୍ୟରେ ଅଞ୍ଚଳରେ କଞ୍ଚା ଲଙ୍କାର ଚାହିଦା ଥିଲେ ମଧ୍ୟ କମ୍ ଦରରେ ଯୋଗୁଁ ଚାଷୀ ବିକ୍ରି କରିନପାରିବା କ୍ଷତି ସହଛନ୍ତି ପାଗ ଅନୁକୂଳ ରହିଲା ଚାଷୀର କେବେ କ୍ଷତି ହସିଲା ଅମଳ ବେଳକୁ କିନ୍ତୁ ଅଭାବୀ ବିକ୍ରି ଚିନ୍ତା ବଢ଼ାଇଲା ପ୍ରଚୁର ପରିମାଣର କଞ୍ଚା ଲଙ୍କା ଅମଳ ହୋଇଛି ସତ ହେଲେ କିନ୍ତୁ କମ୍ ଦରରେ ବିକ୍ରି କରିବା ଚଷା ପୁଅ ପକ୍ଷ ସମ୍ଭବ ହେଉନାହିଁ କରିବେ ତ କ'ଣ କରିବେ ବାଲେଶ୍ୱର ରେମୁଣା ଅଞ୍ଚଳର ଲଙ୍କା ଚାଷୀ ସବୁଜ କ୍ଷେତ୍ରରୁ ଲଙ୍କା ସିନା ତୋଳା ହୋଇଯାଉଛି କିନ୍ତୁ ଏହି ଶ୍ରମିକଙ୍କୁ ଟଙ୍କା ଦେବାକୁ ଚାଷୀ ଏବେ ଅକ୍ଷମ ରହିଛନ୍ତି କାହିଁକିନା ଉତ୍ପାଦିତ ଲଙ୍କା ଠିକ୍ ଦରରେ ବିକ୍ରି ହୋଇପାରୁନାହିଁ ଏପରିକି ବ୍ୟବହାର ରାଜ୍ୟର ଏହି ଅଞ୍ଚଳରେ ଲଙ୍କାର ଚାହିଦା ଥିଲେ ମଧ୍ୟ ଉଚିତ ପାଉଣା ମିଳୁନଥିବାରୁ ଯୋଗାଣ ହେଉନାହିଁ ପରବର୍ତ୍ତୀ ଖବର ଏବେ ହ୍ୱାଟ୍ସଆପ୍ରେ ବଡ଼ ମିଡ଼ିଆ ଫାଇଲ୍ ସେୟାର କରିବା ହେବ ସହଜ ହ୍ୱାଟ୍ସଆପ୍ରୁ କରୁଛି କାମ ତେବେ ବିଶ୍ୱରେ ସବୁଠାରୁ ଅଧିକ ବୃହତ ହେଉଥିବା ଆପ୍ ହେଉଛି ହ୍ୱାଟ୍ସଆପ୍ ପ୍ରାୟ ଶତପ୍ରତିଶତ ଲୋକ ଏହି ଆପ୍କୁ ବ୍ୟବହାର କରୁଛନ୍ତି ଏଥିପାଇଁ ହ୍ୱାଟ୍ସଆପ୍ ମଧ୍ୟ ନିଜ ୟୁଜର୍କୁ ବ୍ୟବହାରକୁ ଆଖି ଆଗରେ ରଖି ନିଜ ଆପ୍ରେ ଭିନ୍ନ ଭିନ୍ନ ଫିଚର୍ ଆଣୁଛନ୍ତି ବର୍ତ୍ତମାନ ଆଉ ଏକ ନୂଆ ଫିଚର୍ ଆଣିବା ପାଇଁ ହ୍ୱାଟ୍ସଆପ୍ ଯୋଜନା କରୁଅଛି ଯାହାଥରେ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏକ ଭଲ ଫିଚର୍ ହେବ ଯେଉଁମାନେ ଏହା ମାଧ୍ୟମରେ ମିଡ଼ିଆ ଫାଇଲ୍ ସେୟାର କରିବାକୁ ସମର୍ଥ ହେବେ ସ୍କାର୍ଟଫୋନ୍ ଫଟୋଗ୍ରାଫି ଏବଂ ଫିଲ୍ମ ନିର୍ମାଣ କରୁଥିବା ଯୁଗରେ ପରିବାର ଏବଂ ସାଙ୍ଗମାନେ ମାନଙ୍କ ସହିତ ହାଇ ରିଜଲ୍ୟୁସନ୍ ଫଟୋ ଏବଂ ଭିଡ଼ିଓ ସେୟାର କରିବାକୁ ସମସ୍ତେ ଚାହାନ୍ତି କିନ୍ତୁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମଗୁଡ଼ିକ ମଧ୍ୟରୁ କୌଣସି ବି ବଡ଼ ମିଡ଼ିଆ ଫାଇଲ୍ଗୁଡ଼ିକ ସମର୍ଥନ କରିବାକୁ ସକ୍ଷମ ନୁହେଁ ତେଣୁ ଆଗକୁ ହ୍ୱାଟ୍ସଆପ୍ ଏହା ଶୀଘ୍ର କରିପାରେ ବିଶ୍ୱରେ ସର୍ବାଧିକ ବୃହତ୍ତମ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜ ନୂଆ ଫିଚର୍ସ ଅପେକ୍ଷାରେ ପରୀକ୍ଷା କରୁଅଛି ଯାହାଦ୍ୱାରା ଉପଭୋକ୍ତାମାନେ ବଡ଼ ମିଡ଼ିଆ ଫାଇଲ୍ ସେୟାର କରିବାରେ ସକ୍ଷମ ହୋଇପାରିବେ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ଉପଭୋକ୍ତାମାନଙ୍କୁ ଦୁଇ ଜିବି ପର୍ଯ୍ୟନ୍ତ ବଡ଼ ଫାଇଲ୍ ସେୟାର କରିବାକୁ ଅନୁଭବ

ବର୍ତ୍ତମାନ କେବଳ ଆର୍ଜେଣ୍ଟିନାରେ ଉପଲବ୍ଧ ରହିଅଛି ଆପ୍ଲିକେସନ୍ ଅନ୍ୟ ଉପଭୋକ୍ତାମାନଙ୍କ ପାଇଁ ଏହି ଫିଚର୍ ଆଣିବାକୁ ଯୋଜନା କରୁଅଛି ତେବେ ଏହି ଫିଚର ଆଗକୁ ଆସିପାରେ ବୋଲି କୁହାଯାଉଅଛି ଏହି ଫିଚର୍ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ସାହାଯ୍ୟ କରିବା ଯାହାଦ୍ୱାରା ଅନାବଶ୍ୟକୀୟ ଆପ୍ଲିକେସନ୍ ଫୋନରେ ରଖିବାକୁ ପଡ଼ିବ ନାହିଁ ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ରମ୍ ଟେକ୍ କେୟାର ବାବା